ଜୟ ଜଗନ୍ନାଥ। ଈଶ୍ୱରଙ୍କ ଅନୁଭୂତିରେ ପରବର୍ତ୍ତୀ ବିଷୟବସ୍ତୁଟି ନେବା, ବର୍ଷା ପାଇଁ ପ୍ରାର୍ଥନା। ଏ ଘଟଣାଟି ଘଟିଥିଲା ରେଢ଼ାଖୋଲରେ ଏବଂ ସେତେବେଳେ ହେଇଥିଲା 1987 ମସିହା। 1987 ମସିହାରେ ଓଡ଼ିଶା ସାରା ମରୁଡ଼ି ପଡ଼ିଥିଲା ଏବଂ ବର୍ଷା ପୁରା ନଥିଲା କହିଲେ ଚଳେ। ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା କମିଯାଇଥିଲା, ମରୁଡ଼ି ପଡ଼ିଯାଇଥିଲା। ମୁଁ ଯେଉଁ କ୍ୱାର୍ଟରରେ ଥିଲି, ସେ କ୍ୱାର୍ଟର ଆଗରେ ରାସ୍ତାଟିଏ ଥିଲା ଗୋଟେ ପାହାଡ଼ ଉପରକୁ ଏବଂ ସବୁଦିନ ଦେଖୁଥିଲି ଛେଳି ଆଉ ମେଣ୍ଢାମାନଙ୍କୁ ନେଇ ଲୋକମାନେ କୁଆଡ଼େ ଯାଉଛନ୍ତି। ମୁଣ୍ଡରେ ସିନ୍ଦୁର ଫିନ୍ଦୁର ଲଗେଇଛନ୍ତି, ପୂଜା ପାଠ କଲା ଭଳିଆ ଜଣାପଡ଼ୁଥିଲା। ଏବଂ ମୁଁ ତାଙ୍କୁ ପଚାରେ, "ଭାଇ, ଏ ଛେଳି ମେଣ୍ଢା କୁଆଡ଼େ ନେଉଛ?" ନା, "ପୂଜା କରିବା ପାଇଁ ନେଉଛୁ ପାହାଡ଼ ଉପରକୁ, ଦେବୀଙ୍କ ପାଖରେ ବଳି ପକେଇବୁ।" "କ'ଣ ପାଇଁ ବଳି ପକାଇବା?" ନା, "ବର୍ଷା ହେଉନି, ମରୁଡ଼ି ହେଇଯାଇଛି, ତେଣୁ ବର୍ଷା କରିବା ପାଇଁ ହିଁ ଆମର ଏଇ ବଳି ପୂଜା କରିବୁ।" ମୁଁ କହିଲି, "କାହିଁ, ଏମିତି ତ ବର୍ଷା ହେଉନି।" ଆଉ ମୋର ଟିକେ ସନ୍ଦେହ ହେଲା ଏବଂ ମୁଁ ନିଜ ଉପରେ ପରୀକ୍ଷା କରିବା ପାଇଁ ଗୋଟେ ଦିନ ଚିନ୍ତା କଲି। ରାତିରେ ସହଧର୍ମିଣୀକୁ କହିଲି ଯେ ଗୋଟେ କାମ କରିବା, ମୁଁ ଆସନ୍ତାକାଲି ସକାଳ 4ଟାରୁ ବର୍ଷା ପାଇଁ ଚେଷ୍ଟା କରିବି, ପ୍ରାର୍ଥନା କରିବି ପ୍ରଭୁଙ୍କୁ, ଇନ୍ଦ୍ର ଦେବତାଙ୍କୁ। ଆଉ ମୋତେ ଠାକୁର ଘରେ ଭିତର ପଟେ ମୁଁ ରହିବି, ତୁମେ ବାହାର ପଟେ ଚାବି ଦେଇଦେବ, ତାଲା ପକାଇଦେବ। ମୁଁ ଠିକ୍ ରାତି 3ଟାରୁ ଉଠି ପଡ଼ିଲି ଏବଂ ରାତି 4ରୁ ଠାକୁର ଘର ଭିତରକୁ ଗଲି ଏବଂ ସହଧର୍ମିଣୀ ମୋତେ ତାଲା ମଧ୍ୟ ପକାଇଲେ ମୋ କଥା ମାନିକି। ମୁଁ ଭିତରେ ବସି ମୋର ପ୍ରାର୍ଥନା ଆରମ୍ଭ କଲି ଏବଂ ପ୍ରାର୍ଥନା ମୁଁ କହିଥିଲି, ବର୍ଷା ନହେବା ପର୍ଯ୍ୟନ୍ତ ତାଲା ଖୋଲିବନି। ଇଏ ଗୋଟେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତପସ୍ୟା। ଏମିତି ମୁଁ ବସିଲି ରାତି 4ରୁ ଦିନ 10 ବାଜିଗଲା, ତାପରେ 2ଟା ମଧ୍ୟ ବାଜିଗଲା। ଠିକ୍ 2ଟା ବାଜିଛି, ଘଡ଼ଘଡ଼ି ଶୁଭିଲା ଏବଂ ଭୀଷଣ ଜୋରରେ ବର୍ଷା ଆସିଗଲା ଏବଂ ଏତେ ଜୋରରେ ବର୍ଷା ହେଲା ଯେ 2ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେଇଛି, ବହୁତ ବର୍ଷା ହେଲା। ତାପରେ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଇଲି ଯେ ଯାଅ ମୋ କଥା ଶୁଣିଲେ, ପ୍ରାର୍ଥନା ଶୁଣିଲେ ଏବଂ ସମସ୍ତଙ୍କ ଭିତରେ ମଧ୍ୟ ଏ ଶକ୍ତି ଜାଗ୍ରତ ହଉ, ସେମାନେ ସତ୍ ପଥରେ ଚାଲନ୍ତୁ ଏବଂ ଭଗବାନଙ୍କୁ ଯେକୌଣସି ଅବସ୍ଥାରେ, ବିପଦରେ ପ୍ରାର୍ଥନା କରନ୍ତୁ, ସେ ନିଶ୍ଚୟ ଶୁଣିବେ। ଏ ଅନୁଭୂତିଟି ଆପଣମାନଙ୍କର ଯଦି ହୃଦୟଙ୍ଗମ ହେଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।